ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ବି ଥିବେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ମୁଁ ଏଠି ସକାଳୁ ଟିକେ ଭିଡ଼ିଓ ଆରମ୍ଭ କରିଦେଲି। ସେଠି ମାଛ ଭାଜୁଥିଲି, ତାପରେ ମାଛ ଭଜାଠୁ ଆରମ୍ଭ କଲି। ଏଠିକି ଆସିଲେ ମୋ ପୁଅ ଖେଳୁଥିଲା ତ ମୁଁ କହିଲି ଟିକେ ଚାଲ ଦେଖେଇଦେବା ମୋ ପୁଅ ଏଠି କ'ଣ କରୁଛି। ସିଏ ଏଠି ଖେଳୁଥିଲା, ମୁଁ ଟିକେ ତା ପାଖକୁ ପଳେଇ ଆସିଲି ଏମିତି ମଜାମସ୍ତି କରିବା ପାଇଁ। ଆଉ ମୋର ଏଇଟା ନୂଆ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ସାଙ୍ଗମାନେ, ମୋ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସେଠି ମୋ ପୁଅ ଖେଳୁଥିଲା, ମୁଁ ଟିକେ ଦେଖିଦେଲି। ଏପଟରେ ଭାତ ବସେଇ ଦେଇଛି। ମାଛ ତ ଭାଜି ସାରିଥିଲି ଦେଖିଲେ। ତାପରେ ଭାତ ବସେଇ ସାରିକି ଏଠି ମୋର ଭାତଟା ଜଷ୍ଟ ବସେଇଥିଲି। ତାପରେ ଏପଟେ ମାଛ ତରକାରୀ କରିବି ବୋଲିକି ମସଲା କଷାକଷି କରୁଛି। ମୋର ମାନେ କେଉଁଠି କ'ଣ ଭୁଲ ଭଟକା ରହିଯାଉଛି, ମୋତେ କ୍ଷମା କରିଦେବେ। ମୁଁ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଏତେ କହିବାଟା ମୋର ଏତେ ସ୍ପିଡ଼ ବି ହେଉନି କି ମୁଁ ଯଦି ବି କିଛି ଭୁଲ ଭାଲ କହିଦେଉଛି, ମୋତେ କମେଣ୍ଟ ବକ୍ସରେ ଜଣେଇବେ, ମୁଁ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି। ଏଇଠି ମୋର ମସଲା କଷି ଦେଇଛି, ଆଳୁ ବି ଭାଜି ନେଇଛି। ମସଲା ମୋର ହେଇ ଆସିଥିଲା ଅଧା ଯେ ଆଳୁ ପକେଇଦେଲି। ତାପରେ ଆଳୁଟା ଟିକେ ସିଝି ଆସିଲା ପରେ ମାଛ ପକେଇବି। ଆଉ ଆଜି ତ ହେଉଛି ବୁଧବାର ଥିଲା, ସେଥିପାଇଁ ଆମର ପଖାଳ ଅଛି। ଆମେ ଖରାଦିନେ ଜମା ଗରମ ଖାଇବାକୁ ଭଲ ପାଉନା ପଖାଳ, ସେଥିପାଇଁ ମୁଁ ମାଛଟା କଷା ଟାଇପ୍ର ଟିକେ କରିଦେବି। ଆଉ ଏଇଠି ମୋ ପୁଅ ଟିକେ ଗାଧଉଥିଲା, ମୁଁ ସେଇ ଆଡ଼କୁ ଟିକେ କ୍ୟାମେରା ବୁଲେଇଦେଲି। ସିଏ ଏଠି ମୋତେ ହେଇ ହେଇ କରୁଛି। ସିଏ ତାର ପାଣି ଖୋଲିଲା ମାନେ ତାକୁ ବଢ଼ିଆ ତାର ମଜା। ଯଦି ଆପଣମାନଙ୍କୁ ମୋ ପୁଅର ଏମିତି ଦୁଷ୍ଟାମି, ଯଦି ଆପଣଙ୍କୁ ମଜାମସ୍ତି କରିବାଟା ଟିକେ ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଚାଲନ୍ତୁ ଦେଖିବା ମୁଁ ଆଗକୁ ଆଉ କ'ଣ କରୁଛି। ଏଇଠି ମୁଁ ଏଇ ମୋର ଏଇଠି ମସଲାଟା ପୁରା ହେଇଗଲାଣି, ଆଳୁ ବି ହେଇଗଲାଣି, ସିଝିଗଲାଣି। ତାପରେ ମୁଁ ଏଠି ମାଛ ପକେଇ ଦେଉଛି। ଆଗ ମୁଣ୍ଡ ଗୁଡ଼ା ପକେଇଦେବି, ତାପରେ ମାଛ ପିସ୍ ପକେଇବି। ଆଉ ଭାଜିକି ତ ରଖିଛି, ପକେଇବି। ଆଉ ସାଙ୍ଗମାନେ, ମୋ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ମୁଁ ଏଠି ଏଇ ଛୋଟ ଭିଡ଼ିଓଟେ କରିଛି ବ୍ଲଗ୍ଟା। ଯଦି ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ମୁଁ ଆଗକୁ ଆଉ ଭଲ ଭିଡ଼ିଓ ଦେବି। ଏଇଠୁ ରହୁଛି, ନମସ୍କାର।